ନା କିଏ ଆସିବ ଖରା ଆଇଟାରେ କିଏ ନ ଖାଇକି ଶୋଇକି ଏଇଠିକି ଆସିବ ନା ବେଳକୁ ବି ସଦା ଏଇଟା ନାହିଁ ଭଲ ହେଇଛି ଭଲ ହେଇଛି ଆଉ ଭଲ ହେଇଛି ଆଉ ଚାଲ ଖରାଲଟରେ ଯାକ କିଏ ଆସିବ ଇଏ ଯୋଉ ଖରା ହଉଛି କାହା ଗର୍ଜ ପଡି ମରିଛି ଆସିକି ଏଠିକି ଆସିବ ନାଇଁ ଏଠିକି ଆସିବ ଏଇଠି ପୁରା ନିରାପଦ ଜାଗା ବସିକି ପୁରା ଇଏ ଏଠିକା କିଏ ଆସିବ ଆରେ ତମେ ଏଠି କଣ କରୁଛ ମୁଁ ପା ଇଏ ଥଣ୍ଡା ପବନ ଖାଇବାକୁ ଆସିଛି କେତେବେଳେ ଆଇଲ ତମେ କେତେବେଳେ ଆଇଛ 2 ଜଣ ଓ ତମେ କାଗଜ କହିବ ହଉ ମୁଁ ଦେମି ଆଚ୍ଛା ହଁ ଦେମି